ଯେଉଁମାନେ ବିଶୃଙ୍ଖଳା କଂଗ୍ରେସ ଦଳରେ ସୃଷ୍ଟି କରୁଛନ୍ତି ଷ୍ଟ୍ରଙ୍ଗ ଷ୍ଟେପ୍ ନିଅ। କାଲି ଆମର ଡକ୍ଟର ଚେଲା କୁମାର ବିଶି ସଭାପତି ପଟ୍ଟନାୟକ ହରିଚନ୍ଦନ ପଟ୍ଟନାୟକ ପ୍ରସାଦ ହରିଚନ୍ଦନ ଜୟଦେବ ଜେନା ଶରତ ରାଉତ ପ୍ରାୟ ଆମେ ସବୁ ଯେତେ ଲିଡ଼ର ଏମ୍ଏଲ୍ଏ ମାନେ ସାଲୁଜା ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ଡିସିପ୍ଲିନ୍ ଯିଏ ଭାଙ୍ଗୁଛନ୍ତି କଡ଼ାକଡ଼ି ଆକ୍ସନ୍ ନିଆଯାଉ। ଶୃଙ୍ଖଳା ନ ରହିଲେ କିଛି ରହିବନି। କାଲି ମୁଁ ନିଜେ ଜୋର ଦେଇ କହିଛି ଯେଉଁମାନେ ବିଶୃଙ୍ଖଳା କଂଗ୍ରେସ ଦଳରେ ସୃଷ୍ଟି କରୁଛନ୍ତି ଷ୍ଟ୍ରଙ୍ଗ ଷ୍ଟେପ୍ ନିଅ। ଅନୁସନ୍ଧାନ କରି ସେ ଜେଡ଼ ବଡ଼ ନେତା ହଉ ଆକ୍ସନ୍ ନିଅ। ବିଶୃଙ୍ଖଳା କିଏ କରୁଛି ଯେ କରୁଥିବ କିଏ କରୁଛି କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଭିତରେ ଭିତରେ ଚାଲିଛି ତା ନ ହେଇଥିଲେ ଦୁଇଟା ବାଇ ଇଲେକ୍ସନ୍ ଆମେ ଅମାନତ ହେଇଥାନ୍ତୁ। ବିଶୃଙ୍ଖଳା ପ୍ରାୟ ଏଇଠି ବାହାରୁଛି ଯୋଡ଼ାଏ ବାଇ ଇଲେକ୍ସନ୍ରେ କଂଗ୍ରେସ ଦଳ କ'ଣ ଏତେ ନିକମା। ଆମେ 140 ବର୍ଷ ହେଲା କାମ କରିଛୁ କରୁଛୁ ତେଣୁ ଅନୁସନ୍ଧାନ କରି ବିହିତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କହିଥିଲୁ ଯେଉଁଟାକି କାଲି ଆଜି ଘୋଷଣା କରାହେଲା। ଡିଲ୍ ହେଇନି ଆଉ ଭୋଟ୍ଟା ପଳେଇଲା ଏ ନରେନ୍ଦ୍ର ମୋଦି ଏମିତି କ'ଣ କି କିଛି କ'ଣ ମୁହଁ କି ତାର ଆଏ ଡିଲ୍ ହେଇନି ଆରେ କ'ଣ ପଳେଇଲା ନବୀନ ପଟ୍ଟନାୟକ କେଡ଼େ ଚିକିଣା ମୁହଁ କି ଆର ଆ ମୁହଁ ଦେଖି ଲୋକ ଭୋଟ୍ ଦେଇଦେଲେ। ଭୋଟ୍ କୁଆଡ଼େ ଗଲା ପ୍ରଭାରି କହନ୍ତୁ ଆଗ କୁଆଡ଼େ ଗଲା ଭୋଟ୍ ଦୁଇଟା ବାଇ ଇଲେକ୍ସନ୍ ପଦ୍ମପୁରରେ ଅମାନତ ରହିଛି ମାଗଣାରେ ଭୋଟ୍ ପଳେଇଲା ଧାମନଗରରେ ପଦ୍ମପୁରରେ ସେ ଅନୁସନ୍ଧାନ କରନ୍ତୁ କେମିତି ଭୋଟ୍ ଗଲା କୁଆଡ଼େ ଗଲା କେତେ ପଇସା ନେଇଛନ୍ତି ଭୋଟର ତାଙ୍କ 6000 ନେଇଛନ୍ତି ସେଆକୁ ଇନକ୍ୱାରି କରନ୍ତୁ। ଭୋଟ କମିବାର କାରଣ କ'ଣ ଆପଣ ପରିଶ୍ରମ କରିଛନ୍ତି ଘୋର ପରିଶ୍ରମ କରିଛୁ ଆମେ ଶରତ ପଟ୍ଟନାୟକ ମୁଁ ନିରଞ୍ଜନ ଜୟଦେବ ଆମେ ବହୁତ ପରିଶ୍ରମ କରିଛୁ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା